ମଣିଷର କର୍ମମୟ ଜୀବନ ମଧ୍ୟରେ ବ୍ୟସ୍ତତା ଭିତରେ ରହି ଅଣନିଶ୍ୱାସୀ ହୋଇଯାଏ। ଅତି ଛୋଟ ଛୋଟ କଥା ଭିତରେ ଅନେକ ଶିକ୍ଷା ମଧ୍ୟ ମିଳେ। କିନ୍ତୁ ଉତ୍ତମ ମଣିଷ ସେହି ଶିକ୍ଷାକୁ ନିଜ ଚିନ୍ତା ଓ ଚେତନା ଦ୍ୱାରା ପ୍ରସାରିତ କରି ପରମ ଜ୍ଞାନ ଲାଭ କରେ। ଆସନ୍ତୁ ଆଜିର ଚିନ୍ତା ଓ ଚେତନାର ଦ୍ୱିତୀୟ ଭାଗକୁ ଅନୁଶୀଳନ କରି ଦିବ୍ୟ ଜୀବନ ଲାଭ କରିବାର ପ୍ରୟାସ କରିବା। ମାନସିକ ଦାସତ୍ୱରୁ ମୁକ୍ତି। ବିଫଳତା ବା ଅସଫଳତା ଦୋଷାବହ ନୁହେଁ, କିନ୍ତୁ ଅସଫଳତା ଆଶଙ୍କାରେ ନିଶ୍ଚେଷ୍ଟ ରହିବା ମାରାତ୍ମକ ପାପ। ଏହା ମାନସିକ ଦାସତ୍ୱ। ଏ ସମ୍ପର୍କରେ ନିମ୍ନୋକ୍ତ ପ୍ରସଙ୍ଗଟି ଆଲୋଚନା କରିବା। ଗୁରୁ ଶିଷ୍ୟ ଦୁହେଁ ପଦବ୍ରଜରେ ଯାଉଥାନ୍ତି। ପଥଶ୍ରାନ୍ତ ଅପନୋଦନ ପାଇଁ ଦୁହେଁ ମାର୍ଗରେ ଆଧ୍ୟାତ୍ମିକ ଆଲୋଚନା କରି ଚାଲୁଥାନ୍ତି। ସଞ୍ଜ ନଇଁବା ଆଗରୁ ଦୁହେଁ ସୁବିଧା ଜାଗା ଦେଖି ରାତ୍ରି ଯାପନ କରନ୍ତି। ପ୍ରଭାତରୁ ପ୍ରାତ୍ୟହିକ କର୍ମ ସାରି ଯାତ୍ରା ଆରମ୍ଭ କରିଥାନ୍ତି ଦୁହେଁ। ସେଦିନ ଶିଷ୍ୟ ଯାତ୍ରା ସମୟରେ ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିରାଟକାୟ ହାତୀଟିଏ ରାସ୍ତା ପାର୍ଶ୍ୱସ୍ଥ ଏକ ବୃକ୍ଷର ଉପରକୁ ଦେଖାଯାଉଥିବା ଚେରରେ ସରୁ ରଶିରେ ବନ୍ଧା ହୋଇଛି। ଚେରଟି ସେତେ ମୋଟା ମଧ୍ୟ ନୁହେଁ, ଯାହା ଖୁଣ୍ଟର କାର୍ଯ୍ୟ କରୁଥିଲା। ହାତୀର ଆଗ ଗୋଡ଼ଟି ବନ୍ଧା ହୋଇଥିଲା। ଇଚ୍ଛା କରିଥିଲେ ହାତୀଟି ଦଉଡ଼ିଟିକୁ ଛିଣ୍ଡାଇ କିମ୍ବା ଚେରକୁ ଉପାଡ଼ି ସହଜରେ ଯାଇପାରିଥାନ୍ତା। ହାତୀ ଭଳି ବିଶାଳ ଜୀବ କିପରି ଏହି ବନ୍ଧନରେ ରହିଛି, ତାହା ଦେଖି ଆଚମ୍ବିତ ଶିଷ୍ୟ କୌତୂହଳୀ ହୋଇ ମାହୁନ୍ତକୁ ଏହାର କାରଣ ପଚାରିଥିଲେ। ମାହୁନ୍ତଙ୍କ ଉତ୍ତର ଥିଲା, ହାତୀଟି ଖୁବ୍ ଛୋଟ ଥିଲାବେଳେ ରଶିରେ ବନ୍ଧା ଯାଉଥିଲା। ବାରମ୍ବାର ସେ ସମୟରେ ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇନଥିଲା, କାରଣ ସେ ସମୟରେ ତାର ସେଭଳି ଶକ୍ତି ନଥିଲା ସେହି ରଶିକୁ ଛିଡ଼ାଇବା ନିମିତ୍ତ। ଧୀରେ ଧୀରେ ହାତୀଟି ବୟପ୍ରାପ୍ତ ହୋଇଥିଲା, ହେଲେ ପୂର୍ବର ସେହି ଅସଫଳତା ପ୍ରଚେଷ୍ଟାରେ ବିଫଳତାକୁ ଭୁଲି ପାରିନଥିଲା। ସେହି କାରଣରୁ ଚେଷ୍ଟାରୁ ବିରତ ହୋଇଛି। ଏହି ଛୋଟ ଘଟଣାର ଅନ୍ତରାଳରେ ଏକ ବିରାଟ ସତ୍ୟ ନିହିତ ଅଛି, ଯେଉଁ ସତ୍ୟକୁ ସ୍ୱୀକାର କରିବାକୁ ଆମମାନଙ୍କ ମଧ୍ୟରୁ ଅଧିକାଂଶ ପରାଙ୍ଗମୁଖ। ତାହା ହେଲା, ଚେଷ୍ଟା କରି ବିଫଳ ହେବା ସ୍ୱାଭାବିକ। ସର୍ବଦା ଯେ ବିଫଳ ହେବେ ଏହା କୁହାଯାଇ ନପାରେ। ଛୁଆ ଥିଲାବେଳେ ଚେଷ୍ଟା କରି ହାତୀ ବିଫଳ ହୋଇ ପ୍ରାପ୍ତ ବୟସରେ ଚେଷ୍ଟା ନ କରିବା ଭଳି ଯଦି ଆମେ ଅସଫଳତା ବା ବିଫଳତା କାରଣରୁ ଚେଷ୍ଟା ନ କରି ନିଷ୍କ୍ରିୟ ରହିବା, ଏହା ଆମକୁ ମାନସିକ ବେଡ଼ି ଭିତରେ ରଖିବ। ଆଉ ଏହି ମାନସିକ ଦାସତ୍ୱ କାରଣରୁ ଜୀବନ ବନ୍ଧନରେ ଆବଦ୍ଧ ହୋଇଯିବ। ତେଣୁ ଏହି ଜୀବନର ବନ୍ଧନ ଭିତରୁ ମୁକ୍ତି ଲାଭ କରିବା ପାଇଁ, ମାନସିକ ଦାସତ୍ୱରୁ ମୁକ୍ତି ଲାଭ କରିବା ପାଇଁ ଚିନ୍ତା ଓ ଚେତନାର ଏକାନ୍ତ ଆବଶ୍ୟକତା ରହିଛି। ଆଜି ଥିଲା ଚିନ୍ତା ଓ ଚେତନାର ଏହା ଦ୍ୱିତୀୟ ଭାଗ। ନମସ୍କାର।